ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଅଛୁ ଏଠି। ଆମେ ଜାଣିଥିବେ ଆପଣ, ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଏବଂ ସନ୍ଥ ଅର୍କିତ ଦାସଙ୍କ ପୀଠ ଓଳାଶୁଣୀ। ତେବେ ସେଠି ଜଣେ ମା ଅଛନ୍ତି, ମାଙ୍କୁ ଆମେ ପ୍ରଣାମ କରିବା। ମା ହେଉଛନ୍ତି, ଆମର ଜାଣିଥିବେ, ଇଏ ଜଣେ ଗୁପ୍ତ ଭକ୍ତ, କାରଣ ଇଏମାନେ କେବେ ମାନେ ପ୍ରକଟ ବା ପରିପ୍ରକାଶ ହେବାକୁ ଚାହାନ୍ତିନି। ତେବେ ସମୟ ବୋଧ ହୁଏ ଆସିଲା, ସେଥିପାଇଁ ଆମେ ଆସି ତାଙ୍କ ନିକଟରେ ପହଞ୍ଚୁ। ଆଗରୁ ମଧ୍ୟ ପୂର୍ବରୁ ଆସୁ, କିନ୍ତୁ ଯେଉଁ ଭିଡ଼ିଓ କରି ପ୍ରସାର କରିବା ସେ ସମୟ ହୋଇନଥିଲା। ଆଜି ବୋଧ ହୁଏ ହେଇଛି। ମା, ଆପଣଙ୍କୁ କ'ଣ କହିବେ? ପ୍ରଣାମ ଜଣାଉଛି। ତ ଯୋଉ କଳିର ଯୋଉ ପ୍ରଭାବ ଏବେ ଯୋଉ ଚାଲିଛି ସାରା ବିଶ୍ୱରେ, ଦେଖିବେ ଯୁଦ୍ଧ ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ, ମାନେ ପୃଥିବୀ ଅସ୍ଥିରତା ଆଡ଼କୁ ଗତି କରୁଛି, ଯାହାଫଳରେ ଜନଜୀବନ ମାନେ ଅସ୍ତବ୍ୟସ୍ତ ହୋଇପଡୁଛି। ତାକୁ ନେଇ କ'ଣ କହିବେ? ପରମାଧ୍ୟ ଗୁରୁଦେବ, ଦେହ ମନ ପ୍ରାଣ ଘର ସଂସାର ପୁଅ ଝିଅ ଗୋରୁ ଗାଈ ଛୁଆ ପିଲା, ଇଏ ସବୁ ହଉଛି ଆପଣଙ୍କର। ମୁଁ ନିମିତ୍ତ ମାତ୍ର। କିନ୍ତୁ ମୁଁ ଯାହା କହିବି, ଇ କଳି ଉପରେ ମୁଁ ଅବଶ୍ୟ କିଛି କହିପାରିବି ନାହିଁ। କଳିରେ ତ ଉତ୍ପାତ ବିତ୍ପାତ ସବୁ ତ ଅଛି ଘଟିବାରେ। କିନ୍ତୁ ଘଟୁଛି, ଯାହା ଘଟୁଛି ଭଲ ହଉଛି। ଆଗକୁ ବି ଯାହା ହବ ସେ ସବୁ ଭଲ ହବ, ଜାଣିଲ। ତାକୁ କେହି କହିପାରିବେନି। ଆଉ ମୁଁ ବା କେମିତି କିପରି କହିବି? କିନ୍ତୁ ମୋ ନିଜ ଅନୁଭୂତିରୁ, ଠାକୁର ନିଗମାନନ୍ଦଙ୍କର ଦୟାରୁ ମୁଁ ମୋର ଯାହା ଘଟିଛି ସେଇ କଥା ହିଁ କହିବି। କୁହନ୍ତୁ। ସେଇ କଥା କହିବି। ମୋ ସ୍ୱାମୀ ଯାଆନ୍ତି ବେପାର କରିବା ପାଇଁ। ସବୁଦିନେ ଆସନ୍ତି, ସବୁଦିନେ ଯାଆନ୍ତି। ଆଚ୍ଛା, ଭାସିଗଲା ଡଙ୍ଗା। ତାଙ୍କୁ ଅଟକେଇକି ରଖିଦେଲେ ବଙ୍ଗାଳୀମାନେ। ବଙ୍ଗାଳୀମାନେ ଅଟକେଇକି ରଖିଦେଲେ। ସେ 15 ଦିନ 20 ଦିନ ସେଠି ରହିଗଲେ। କିନ୍ତୁ ମୁଁ ତ ଆମ ବାପ ଘରେ ଥିଲି। ସବୁବେଳେ ଚିନ୍ତା, କୁଆଡ଼େ ଗଲେ? ସମସ୍ତେ ଚିନ୍ତା କରନ୍ତି, ମୋ ବାପା, ମୋ ସାନ ବାପା। ମୁଁ ବି ଚିନ୍ତା କରେ। ମୋର ପାଞ୍ଚ ପାଞ୍ଚଟି ପିଲା। ମୁଁ ବି ଚିନ୍ତା କରେ ଯେ ମୋ ସ୍ୱାମୀ କୁଆଡ଼େ ଗଲେ। ଏଇ ଚିନ୍ତାରେ ମୁଁ ସବୁବେଳେ ଭାଗବତ ପଢ଼େ, ଗୁରୁଙ୍କୁ ଡାକେ, ଜଗତ ଗୁରୁ ପ୍ରଭୁ, ତମେ ଉଦ୍ଧାର କର, କୁଆଡ଼େ ଗଲେ? ଆମ ଘରକୁ ତ୍ରିପାଠୀ ବାବୁ ବୋଲି ଜଣେ, ସେ ଆସିକିରି ଏଠି ବର୍ଦ୍ଦାର, ସେ ଆସି କହିଲେ, ମା, ଭାଇ କୁଆଡ଼େ ଗଲେ? ମୁଁ କହିଲି, ଭାଇ କୁଆଡ଼େ ଗଲେ? ମୁଁ କହିଲି, ଏଇମାନେ କ'ଣ ମାରି ଦେଇଛନ୍ତି କି? ଆଉ ମୋ ସ୍ୱାମୀକି ମାରି ଦେଇକି ମୋତେ ଆସି ପଚାରୁଛନ୍ତି କି? ମୁଁ କହିଲି, କାନ୍ଦିଲି, ଠାକୁରଙ୍କୁ ଡାକିଲି, ଠାକୁରଙ୍କୁ ଡାକିଲି। ସେମାନେ କହିଲେ, ମା, ଆମେ ଆଜି ଯାଉଛୁ, କାଲି ଆସିଲେ ତମେକୁ ସବୁ କଥା ଆମେ କହିବୁ। ଆଉ ତାୟା ଦିନ ଆସିଲେ, ଆସିକି କହିଲେ, ଆମ ଠାକୁର ଲେଖିଛନ୍ତି ନିଗମାନନ୍ଦ, ଅକାଳ ମୃତ୍ୟୁରେ ବରଣ ନାହିଁ। ଆଉ କୁଆଡ଼େ ଗଲେ ଭାଇ? ସେଠୁ ମୁଁ କାନ୍ଦିଲି। ଯେମିତି କାନ୍ଦିଲି, ମୋର ପାଞ୍ଚ ପାଞ୍ଚଟା ପିଲା, କାନ୍ଦିଲି ଯେମିତି, କହିଲେ, ମା, ଠାକୁରଙ୍କୁ ଚିନ୍ତା କର, କିଛି ହବନି, ତମ ସ୍ୱାମୀ ଆସି ଘରେ ପହଞ୍ଚିବେ। ସେଠୁ ମୁଁ ରାତିରେ ଶୋଇଛି। ମୁଁ କହିଲି, ଆଚ୍ଛା ଦେଖିବା, ଆମର ତ ପାଳି ଅଛି, ଠାକୁରଙ୍କ ପାଳି, କିଏ ଆମ ପାଳିରେ ପୂଜା କରିବ? ମୋ ସ୍ୱାମୀ ତ ନାହାନ୍ତି, କିଏ ପୂଜା କରିବ? ଭାଗବତ ପଢ଼ି କାନ୍ଦିକିରି ଶୋଇଲି। ଶୋଇଲି, ରାତିରେ ଗୋଟିଏ ବ୍ରାହ୍ମଣ ଆସିକିରି ମୋତେ କହୁଛି, ହେ, ତୁ ଯିବୁ ଦେଖିବା ପାଇଁ? ମୁଁ କହିଲି, ହଁ, ମୁଁ ଯିବି ଦେଖିବା ପାଇଁ। ସେଠୁ କହିକି ଡାକିଲା। ଆଉ ଯେମିତି ଡାକିଛି, ଦେଖିଲା ମୋ ଭାଇ ସେ ଘରେ ଶୋଇଥିଲା। ସେ ଭାଇ ବି ଏବେ ନାହିଁ, ମୃତ୍ୟୁ, ଜାଣିଲ। ସିଏ ମୋତେ ଡାକିକି କହୁଛି, ଦେଇ, ତୁ କାଲି କାନ୍ଦୁଥିଲୁ ନା ନନା ନାଗି? ଆଉ ବାହାର ବାହାରେ ଯିବା। ମୁଁ ସେ ପାଞ୍ଚଟା ପିଲା ପକେଇ ଦେଇକିରି ଗଲି। ଆଉ ଗଲାବେଳକୁ ମୋ ସ୍ୱାମୀ ଆସିଛନ୍ତି। ଆମର ଠାକୁରଙ୍କ ପାଳି ଚାଲିଛି। ସେଠୁ ମୋତେ ଠାକୁରଙ୍କ ଇଏରେ କହିଲେ, ମା, ତମେ କେମିତି ଆଇଲ? ମୁଁ ସେଠୁ ଏଇ କଥା କହିଲି। କହିଲେ, ଅନୁଭୂତିରେ ତମେ ଏଇ କଥା କୁହ। ମୁଁ କହିଲି, କ'ଣ କହିବି? ମୁଁ ତ କିଛି ଜାଣିନି, ଆଉ ଠାକୁରଙ୍କ ପାଖକୁ ଆସିଛି, ମୋତେ ବତେଇ ଦେଲେ ମୁଁ କହିଲି। କିନ୍ତୁ ମୁଁ ରାମଚରିତ୍ର ମାନସ ଅଧିକା ପଢ଼େ। ମୁଁ କି ଦିନ କି ରାତି ତାକୁ ମୁଣ୍ଡ ଉପରେ ରଖିକି ରାମ ରକ୍ଷା କବଚ, ତୁଳସୀ ଦାସ ରାମାୟଣଙ୍କ ଜଗବନ୍ଧୁ ଲେଖା, ବାଲ୍ମୀକି ରାମାୟଣ ଲେଖା ଆଉ ରାମଚରିତ୍ର ମାନସକୁ ସବୁବେଳେ ଦିନ ରାତିକି ପାଠ କରେ। କିନ୍ତୁ ଏ କଳିର ବିଭବ ଯାହା ହେଉଛି, ବିପର୍ଯ୍ୟୟ ସବୁ ଘଟୁଛି, ସେଗୁଡ଼ା କେହି କହିନାହାନ୍ତି କିମ୍ବା କହିବେନି, ଜାଣିଲ। ମୁଁ ବା କ'ଣ କହିବି? କିଛି କହିପାରିବିନି। ଯାହା ହେଉଛି ଆମ ଲୋକମାନଙ୍କ ପାଇଁ ସବୁ ହେଉଛି। ଇଏ ଲୋକମାନେ ଯାହା ଘଟଉଛନ୍ତି, ବିଷ ଗଛ ଲଗେଇକି ଅମୃତ ଫଳ ଖୋଜିଲେ ମିଳିବ କୋଉଠୁ? ଜାଣିଲ, ଇଏ ତ ସବୁ ବିଷ ଗଛ ଲଗେଇଲେ। କହିବା କଥା ବିଷ ଗଛ ତାଙ୍କର ଲଗେଇଲେ କର୍ମ ଅନୁସାରେ ଫଳ କର୍ମ ପାଉଛୁ। ଅନୁସାରେ ଫଳ ଠାକୁର ଦିଅନ୍ତି। ଠାକୁର କାହାକୁ ଦୁଃଖୀ କରନ୍ତିନି, କାହାକୁ ସୁଖୀ କରନ୍ତିନି। ଗୋଟିଏ ବାପାର ଯଦି ପାଞ୍ଚଟା ପୁଅ ଯଦି ଜନ୍ମ ହେଲେ, ତା ବାପ ମା ସମଦୃଷ୍ଟିରେ ତାକୁ ଅନୁସା କରନ୍ତି, କାହାକୁ ପକ୍ଷପାତ କରନ୍ତିନି, ଜାଣିଲ। ସେମିତି ଜଗତର ନାଥ ଜଗନ୍ନାଥ, ସିଏ କାହାକୁ ପକ୍ଷପାତ କରିନାହାନ୍ତି, ସମସ୍ତଙ୍କୁ ସମଭାବରେ ମନସା କରିଛନ୍ତି। କର୍ମ ଅନୁସାରେ ଫଳ ଭୋଗାଭୋଗ ହଉଛି। ଏତିକି ହଉଛି ମୋର କହିବା, ଆଉ କ'ଣ ଅଛି? ମା, ଗୋବରୀ ନଦୀ କୂଳରେ ଅନେକ ଲୀଳା ଚାଲିଛି। ଆପଣ ଜାଣିଥିବେ, ଅନନ୍ତ ଶମ୍ଭୁ କଥା ମଧ୍ୟ ଜାଣିଛନ୍ତି ଆମର। ନା, ମୁଁ ଜାଣିନି, ଜାଣିଲ। ମୁଁ ତ ଗୋଟିଏ କୂଅ ବେଙ୍ଗ, କୂଅ ଭିତରେ ପଶିକି ରହିଛି ବାପା। କୋଉଠୁ ଆଉ ଜାଣିବି? ସନ୍ଥ ଅରିକ୍ଷିତ ଦାସଙ୍କ କଥା କ'ଣ କହିବେ? ସନ୍ଥ ଅରିକ୍ଷିତ ଦାସଙ୍କ କଥା, ସିଏ ତ ହଉଛି ବହୁ ଗହନର ପାଠ, ଜାଣିଲ। ତାକୁ ଭେଦିବା ବଡ କଷ୍ଟ। ଆଚ୍ଛା, ସେ ବ୍ରହ୍ମ ଅବଧୂତ। ବ୍ରହ୍ମ ଅବଧୂତ, ତାକୁ ଭେଦିବା ବହୁ କଷ୍ଟକର। ଆଚ୍ଛା। ସେ ଗୀତା ଯିଏ ଭେଦିବ, ସାଧିବ, ସେ ହିଁ ମହିମଣ୍ଡଳ ଅମର ହବ। ଗୀତା, ମହିମଣ୍ଡଳ। ମହିମଣ୍ଡଳ ଗୀତା, ମହିମଣ୍ଡଳ ଯାହା। ଏଇ ମହିମରେ ଅଛି, ତାହା ଏ ପୃଥିବୀରେ ଅଛି, ଜାଣିଲ। ବହିରେ ଯାହା ଅଛି ପୃଥିବୀରେ ଅଛି, ନିଜ ଦେହରେ ବି ସେୟା ସବୁ ଅଛି, ଜାଣିଲ। ସେୟାକୁ ଚିନ୍ତା କରିବ। ଆଉ ଗୀତା ଭାଗବତ ଘରେ ସବୁବେଳେ ଯଦି ସମସ୍ତେ ପଢ଼ିବେ, ଜାଣିଲ, ଭାରି ଭଲ ହୁଅନ୍ତା। କିନ୍ତୁ ଲୋକ ତ ତାକୁ ଆଦର କରି ପଢ଼ିବେନି ନା। ଯୋଉଠି ଡ୍ରାମା ହବ, କୋଉଠି ନାଚ ହବ, କୋଉଠି ମଦ, କୋଉଠି ଜୁଆ ଖେଳ, କୋଉଠି ତାସ ଖେଳ, ଲୋକ ସେଇଠି ଯାଇ ବସିବେ। ଆଉ ଲୋକ କ'ଣ କେହି ଯାଇକି ହରିନାମ କୀର୍ତ୍ତନ କତିରେ ବସିବେ କି? ସମସ୍ତଙ୍କୁ କ'ଣ ହରିନାମ ଭଲ ଲାଗିବ କି? ତାଙ୍କୁ ବା ଜ୍ୱର ଆସିବ, କିଛି ମିଳିବନି ତାଙ୍କୁ ସେଠି। ସେ ସେଠି କିଛି ବସିବେ ନାହିଁ, ହେଲା, ବସିବେ ନାହିଁ। ଏ ଭାବରେ ଯଦି ଯାଆନ୍ତେ, ପୃଥିବୀଟା ଟିକେ ଶାନ୍ତ ପଡ଼ନ୍ତା। ପୃଥିବୀ ମାତା ସବୁବେଳେ ପାଇଁ ଡହଳ ବିକଳ ହେଇ କାନ୍ଦୁଛି, ତା ମୁହଁରେ ବିଷ ଢଳା ହେଉଛି ପ୍ରତି ମୁହୂର୍ତ୍ତରେ। ସେ ବିଷକୁ ଆମେ ଖାଉଛେ। ଯଦି ଆମେ ଖାଉଛେ, ସେ ବିଷ ଘାରୁଛି ଯେତେବେଳେ, ଆମେ କୋଉଠି ଆଉ ଭଲରେ ରହିବା? ତାହେଲେ ପରିସ୍ଥିତି ପୁରା ଏଇନା ଭୟଙ୍କର ରହିଛି। ଭୟଙ୍କର ରହିଛି। ଆଚ୍ଛା, କେତେବେଳେ କ'ଣ ହବ କହି ହଉନି। କେହି କହିପାରିବେନି। ମାନେ ସମୟ କେହି ପୁରା କହିପାରିବେନି। ଉପନୀତ, କଳିର ଶେଷ ପର୍ଯ୍ୟାୟ ବୋଧ ହୁଏ। ସେଟା କିଏ କହିପାରିବେନି। କାରଣ ସେଟା ଏ ଯୋଉ ଭଳି ପରିସ୍ଥିତି ଦେଖାଯାଉଛି, ଯୁଦ୍ଧ ଠାରୁ ଆରମ୍ଭ କରି ପ୍ରାକୃତିକ ସେ ତ ବିପର୍ଯ୍ୟୟ, ବିଶ୍ୱ ମହାଯୁଦ୍ଧ ଲାଗି ରହିଛି। ସେ କ'ଣ କେତେବେଳେ ହବ ତାକୁ କେହି କହିପାରିବେନି। ମୁଁ ବା କ'ଣ କହିବି? ମୁଁ କ'ଣ କହିପାରିବି କିଛି? ମୁଁ କିଛି କହିପାରିବି? କରି କରାଉ ଥାଏ ସେ, ତା ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚ, ହର ହର ମହାଦେବ। ହଁ।